ନମସ୍କାର, ମୁଁ ରାଜୁ ପାତ୍ର। ମୋ ଘର ଆପଣଙ୍କର ସେହି ଏରିଆର ବାଲେଶ୍ୱର ଡିଷ୍ଟ୍ରିକ୍ଟର କି ମାନକୁଣ୍ଡା ଘର। ଭାଇ, ମୁଁ କୁଏତର କି ଆସିକି ରହିନି, ଆଜି ଗୋଟେ ବର୍ଷ ହେଇତେ ଯାଉଛି। ଆଜି ଗୋଟେ ମାସ ହେଲାଣି ଆମର ପୁରା ଟୋଟାଲି ବନ୍ଦ, ଏଠି ଲକଡାଉନ ପୁରା ଗୋଟେ ମାସ କରୋନା ପାଇଁ। କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଟା ପଦକ୍ଷେପ ନେଇଛି ସେଇଟା ବହୁତ ବଢ଼ିଆ ପଦକ୍ଷେପ। ଆମ ଏପଟର କି ଯେମିତି ସେଇ ପଦକ୍ଷେପଟା ଏପଟର ଚାଲୁ ହେଇଛି, ଗୋଟେ ମାସ ହେଇଗଲା ଆମେ ପୁରା ଜେଲରେ ଯେମିତି ଅଛେ ସେମିତି ବସିଛେ, ପୁରା ଟୋଟାଲି ବନ୍ଦ, ଟୋଟାଲି ବାହାରକୁ କେହି ଯାଇପାରିବନି। ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି, ବାହାରକୁ ଯିବ ଯଦି ଗୋଳି ମାରିଦେବ, ତ ସେଇଥିପାଇଁ ଏଠି ଟୋଟାଲି କେହି ବାହାରୁନି। ଆମେ ସଦାବେଳେ ଭାବୁଛେ କି ସେ କୁହନା ଏ କରୋନା କିଛି ହେବନି, ଆମର କିଛି ହେବନି, ସେ ଚାଇନାର ହେଇଛି ତ ଆମର ଏପଟର କିଛି ହେବନି। ପୁଣି ଯେତେବେଳେ ଚାଇନାରୁ ପଳି ଆସିଲା, ଇରାନକୁ ଆସିଲା, ସେ ତ ବାହାର ଦେଶରେ ବୁଲୁଛି, ଆମର କିଛି ହେବନି, ଆମ ଇଣ୍ଡିଆର କିଛି ହେବନି। ଯେତେବେଳେ ଇଣ୍ଡିଆକୁ ଆସିଲା ସେତେବେଳେ କି ରହେ, ସେ ଦିଲ୍ଲୀରେ ହେଇଛି, ଆମର ଓଡ଼ିଶାରେ କିଛି ହେବନି। ଯେତେବେଳେ ଦିଲ୍ଲୀରୁ ହେଇ ମାତି ମାତି ଆସିଲା ଓଡ଼ିଶା ପହଞ୍ଚିଲା, ସେ ଭୁବନେଶ୍ୱରର ହେଇଛି, ଆମ ଭୁଗ୍ରେ ଏରିଆର ହେବନି, ବାଲେଶ୍ୱରକୁ ଆସିବନି। ଯେତେବେଳେ ବାଲେଶ୍ୱର ଏରିଆକୁ ଆସିବ ସେତେବେଳେ କହିବ ସେ ବାଲେଶ୍ୱର ହେଇଛି, ଆମେ ତ ଗାଁ ଭିତରେ ରହୁଛେ, ଚନ୍ଦନେଶ୍ୱର ପାଖକୁ ଆମର କାଡ଼ୁ ହେବ, ଆମର କିଛି ହେବନି। ଯେତେବେଳେ ଆମ ଚନ୍ଦନେଶ୍ୱର ଏରିଆର ହେଇଯିବ ସେତେବେଳେ ଆମେ ଭାବିବା ଚନ୍ଦନେଶ୍ୱରରେ ହେଇଛି, ଯାଉ ଆମ ଗାଁ ସାଇଡ଼କୁ ଆସିବନି। ଯେତେବେଳେ ଆମ ଗାଁ ସାଇଡ଼କୁ ଆସିଯିବ ନା, ସେତେବେଳେ ଆମେ ଭାବିବା କି ସେ କୁହନା ଯେ ହଁ ବେ ଏଥର ମାଡ଼ି ଚାଲିଛି, ଆମକୁ ବି ସଚେତନ ହେବ। ତାପରେ ଆମ ଗାଁର ଯେତେବେଳେ ହେଇଯିବ, ଆମ ଘର ପାଖରେ କାହାରିକୁ ଗୋଟେ ହେଇଯିବ ନା, ସେତେବେଳେ ଆମେ ଭାବିବା ଯେ ସତରେ ଇଏ ରୋଗ ବଡ଼ ଖତରନାକ, ସେବେ ଆମେ ସତର୍କ ହେବା। ସେତେବେଳେ ସତର୍କ ହେଲା ବେଳକୁ ସବୁ ବୁଝି ଯାଇଥିବ, ସେତେବେଳେ ଆଉ କିଛି ଥିବନି, ସତର୍କ ହେବା ପାଇଁ ଆଉ କିଛି ଥିବନି। ମୁଁ କହୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ଏଠି ଗୋଟେ ମାସ ହେଇଗଲେନି, ଆମେ ପୁରା ବନ୍ଦ ଜେଲ ଭଳିଆ ଅଛେ। ଏତେ ଗୋଟେ ଦିନ କହିଛି, ଗୋଟେ କାମ କର, ଏଇଟାକୁ 15 ଦିନ କରିକି ବି ରଖ, ଯଦି ବଞ୍ଚିବାର ଇଚ୍ଛା ଅଛି। ବାହାର ଦେଶ ଲୋକ ଚାଇନା ଦେଖ, ଚାଇନାର ଆଜି ଯା ବଢ଼ୁନି କିଛି, କାହିଁ ବଢ଼ୁନି, ସେମାନେ ପୁରା ଲକଡାଉନ କରିଦେଇଛନ୍। ତାଙ୍କର ଦେଖିକି କୁଏତ କରିଛି, କୁଏତରେ ବି ପୁରା ଲକଡାଉନ କରିଦେଲା ବେଳକୁ ତାଙ୍କର ବି ଟୋଟାଲି କିଛି ବଢ଼ୁନି। ସେମିତି କର, 15 ଦିନ କମସେ କମ କେହି ବାହାରକୁ ବାହାରନି। 15 ଦିନ ଆମେ ନ ଖାଇ ନ ପିଇ ଟିକେ କଷ୍ଟ କରି ଚଳି ଟିକେ ଚଳିଯିବା, ବଞ୍ଚିଯିବା। ଆଉ ଯଦି ସମସ୍ତେ କହିବା ଯେ ନା କିଛି ହେବନି, ଆମର କିଛି ହେବନି, ମୋର କିଛି ହେବନି, ମୋର କିଛି ହେବନି, ତାହେଲେ ଜାଣିଥିବ ଯେ ତୁମ ସଂସାର ପାଇଁ ତୁମେ ପୁରା ବୁଡ଼େଇବା ପାଇଁ ତୁମେ ଚେଷ୍ଟା କରୁଛ। ସେଇଥିପାଇଁ ଟିକେ ମୋ ଅନୁରୋଧ, ଟିକେ ମାନ ଏ କଥାଟା ଟିକେ।